ଆଚ୍ଛା ପିଲାମାନେ, ଆଜି ଆମେ ବେଙ୍ଗୁଲି ଛୁଆର ଯାତ୍ରା ଦେଖା କାହାଣୀଟି ଶୁଣିବା। ମୁଁ ଏବେ କାହାଣୀଟି କହୁଛି, ତୁମେମାନେ ସମସ୍ତେ ମନ ଦେଇ ଶୁଣ। ଆଷାଢ଼ ମାସ, କଅଁଳିଆ ଘାସ ଗାଲିଚା ଆଉ ସବୁଜ ଡାଳପତ୍ରରେ ଧରଣୀରାଣୀ ସୁନ୍ଦର ଦେଖାଯାଉଥାଏ। ବରଷା ପାଣିରେ କୂଅ ପୋଖରୀ ଧୀରେ ଧୀରେ ପୂରି ଆସୁଥାଏ। ପୋଖରୀ ହୁଡ଼ାକୁ ଲାଗି ସାରୁବୁଦାଟିଏ ଥିଲା। ସେଇ ସାରୁବୁଦା ମୂଳେ ବେଙ୍ଗୁଲିଟିଏ ତା ଛୁଆ ସହିତ ରହୁଥିଲା। ଦିନେ ଛୁଆଟି ବହୁତ ଲୋକ ଯିବା ଆସିବା କରୁଥିବାର ଦେଖିଲା। ତା ମାଆକୁ ଯାଇ କହିଲା, ମା ଲୋ ମା, ଦେଖିଲୁ? ବେଙ୍ଗୁଲି କହିଲା, କ'ଣ ଦେଖିବି? ଛୁଆ କହିଲା, ଦେଖିଲୁ ଏତେ ଲୋକ ସଜବାଜ ହୋଇ ଆଜି କୁଆଡ଼େ ଯାଉଛନ୍ତି? ବେଙ୍ଗୁଲି କହିଲା, ଆଲୋ ମା, ଆଜି ହେଉଛି ରଥଯାତ୍ରା। ସେଇଥିପାଇଁ ସମସ୍ତେ ସଜବାଜ ହୋଇ ଯାଉଛନ୍ତି। ଛୁଆ ବେଙ୍ଗ ପୁଣି ପଚାରିଲା, ମା ଲୋ ମା, ରଥଯାତ୍ରା କ'ଣ? ସେଇଠି କ'ଣ ହୁଏ? ମୋତେ ତୁ ଦେଖାଇ ନେବୁ? ବେଙ୍ଗୁଲି କହିଲା, ଠିକ୍ ଅଛି, ତୁ ଶୀଘ୍ର ସଜ ହୋଇଯା। ତୋତେ ମୁଁ ମୋ ପିଠିରେ ବସାଇ ରଥଯାତ୍ରା ଦେଖାଇ ନେବି। ଛୁଆ ବେଙ୍ଗର ଖୁସି କହିଲେ ନ ସରେ। ମୁହଁ ହାତ ଧୋଇଦେଲା, ନାଲି ଫିତା ନାଲି ଚୁଡ଼ି ପିନ୍ଧିଲା, ନୂଆ ଜାମା ପିନ୍ଧିଲା। ତାପରେ ବେଙ୍ଗୁଲି ଛୁଆ ବେଙ୍ଗକୁ ପିଠିରେ ବସାଇଲା। ରାସ୍ତା କଡ଼େ କଡ଼େ ଲୋକମାନଙ୍କର ପଛେ ପଛେ ସହରକୁ ଗଲା। ସହରରେ ଯାଇ ବେଙ୍ଗୁଲି ରଥ ଆଗରେ ଛୁଆକୁ ପିଠିରୁ ଓହ୍ଲାଇ ଦେଲା। ତିନି ରଥକୁ ଛୁଆ ବେଙ୍ଗକୁ ଦେଖାଇ କହିଲା, ଏଇ ଦେଖ, ତିନୋଟି ରଥ। ତିନି ରଥରେ ତିନି ଠାକୁର ବସିଛନ୍ତି। ଆଗ ରଥରେ ବସିଛନ୍ତି ପ୍ରଭୁ ବଳଭଦ୍ର। ତାଙ୍କ ରଥର ନାଁ ହେଉଛି ତାଳଧ୍ୱଜ। ମଝି ରଥର ନାମ ଦେବଦଳନ। ସେଥିରେ ତାଙ୍କ ଭଉଣୀ ସୁଭଦ୍ରା ବସିଛନ୍ତି। ଆଉ ପଛ ରଥର ନାମ ନନ୍ଦିଘୋଷ। ଏ ରଥ ପ୍ରଭୁ ଜଗନ୍ନାଥଙ୍କର। ଆ ମା, ରଥମାନଙ୍କୁ ଛୁଇଁ ପ୍ରଣାମ କରିବା। ତାପରେ ମା ବେଙ୍ଗ ଓ ଛୁଆ ବେଙ୍ଗ ତିନି ରଥକୁ ପ୍ରଣାମ କଲେ। ତାପରେ ମା ବେଙ୍ଗ ଛୁଆକୁ କେତେ ଦୋକାନ ବଜାର ବୁଲେଇ ବୁଲେଇ ଦେଖାଇଲା। ଦୋକାନରେ ନାନା ରକମର କଣ୍ଢେଇ, ବେଲୁନ୍, ପେଁକାଳି, ତୁରୀ, ମହୁରୀ, ଝୁମୁକା, ବାଜା ଆଦି କିଣିଲା। ବେଙ୍ଗ ଛୁଆର ଖୁସି କହିଲେ ନ ସରେ। ସେ ବେଲୁନ୍କୁ ଉଡ଼େଇ ଉଡ଼େଇ, ତୁରୀ ବଜେଇ ବଜେଇ, ନାଚି ନାଚିକା ମା ସହିତ ସାରୁ ଗଛ ମୂଳକୁ ଫେରିଗଲା। ଆଚ୍ଛା ପିଲାମାନେ, କାହାଣୀଟି ଭଲ ଲାଗିଲା ତ? ତୁମେ ସବୁଦିନ କାହାଣୀଟି ଶୁଣିବ ଆଉ ମନେ ରଖିବ।